ନମସ୍କାର ଓଡ଼ିଶା। ତ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ରେସିପି ବାସି ରୁଟିରେ ଆମେ ବନେଇବା। ତ ଏଇ ରେସିପିଟା ଆପଣ ହୁଏତ ଜାଣିପାରନ୍ତି, କିନ୍ତୁ ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ତ ଏଇଥିପାଇଁ ତ ଆମର ବାସି ରୁଟି ନିହାତି ଦରକାର। ଆଉ ରୁଟି ଗୁଡ଼ିକ କ'ଣ କରିବା ନା, ଆମେ ଛୋଟ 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 କରିକି, ଯେମିତି ଚାଉମିନ୍ ସବୁ ଥାଏ ନା, ସେମିତି ଛୋଟ ଛୋଟ କରି କାଟିବା। ଏଇଠି ବାସି ରୁଟି ନେଇଯାଇଛି ଛୋଟ ଛୋଟ କାଟିକି। ଆଉ ତା ସହିତ ମୁଁ ବିଭିନ୍ନ ସବୁ ଯାହା ଦରକାର ମୁଁ ସଜାଡ଼ି ନେଇଛି। ତ ଫାଷ୍ଟ ଟମାଟୋ, ରସୁଣ, କଞ୍ଚା ଲଙ୍କା, ପିଆଜ, ବିନ୍ସ, କୋବି, ତା ସହିତ ଆପଣ କ୍ୟାପ୍ସିକମ୍ ନେବେ ଯଦି ଥିବ, ବହୁତ ଟେଷ୍ଟି ଲାଗିବ। ତା ସହିତ ସୋୟା ସସ୍, ଟମାଟୋ ସସ୍ ଆଉ ଚାଉମିନ୍ ମସଲା। ଚାଉମିନ୍ ମସଲା ବଦଳରେ ଆପଣ ମ୍ୟାଗି ମସଲା ଯେକୌଣସି ନେଇପାରିବେ। ତ ଏଇଠି ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ଟିକେ ଦରକାର ଆଉ ତା ସହିତ ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ଟିକେ ପାଣି। ତ ଏବେ କଢ଼େଇ ଆମେ କ'ଣ କରିବା ନା, ଗରମ କରିନେବା। ଏଇଟା ବନେଇବା ନା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଏ। ତ ଏଇଠି କଢ଼େଇ ଗରମ ହେଇଗଲା, ଆମେ ନେଇଯିବା 2ରୁ 3 ସ୍ପୁନ୍ ତେଲ। ତେଲ ବି ଏଥିରେ ବହୁତ କମ୍ ୟୁଜ୍ ହେବ, ଯେମିତିକି ପୁରା ହେଲ୍ଦି ରହିବ। ପିଲାମାନେ ହୁଅନ୍ତୁ କି ବଡ଼ମାନେ ହୁଅନ୍ତୁ, ପାଟିକି ଟେଷ୍ଟି ଲାଗିବ ଆଉ ହେଲ୍ଦି ବି ରହିବ। ତ ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା? ଫାଷ୍ଟ ଯେଉଁ ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ, ରସୁଣ ଆଉ ଛୋଟ ଛୋଟ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ବି ଆପଣ ଆପଣଙ୍କ ହିସାବରେ ହିଁ ଦେବେ, କାହିଁକିନା ଛୋଟ ପିଲା ଯେହେତୁ ଖାଇବେ, ତ କଞ୍ଚା ଲଙ୍କା ରାଗ ଆପଣ ବାଲାନ୍ସ କରିକି ହିଁ ଦେବେ। ତ କଞ୍ଚା ଲଙ୍କା ରସୁଣକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ଭାଜିକି ଆମେ ପିଆଜ ଦେଇଦେବା। ଏଇଥିରେ ମନେ ରଖିବେ, ଆମେ ପରିବାକୁ ଆଉ ପିଆଜକୁ ବେଶୀ ଭାଜିବାନି। ବେଶୀ ଭାଜିଲେ ନା ତା'ର କ୍ରଞ୍ଚିନେସ୍ଟା ଟିକେ ମାନେ ରହିବନି, ଖାଇବାକୁ ଟେଷ୍ଟ ବି ଆସିବନି। ତ ପିଆଜକୁ ଆମେ ହାଲକା ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ହାଲକା ବ୍ରାଉନ୍ ହେଲା ପରେ ଆମେ ଯାହା ସବୁ ଭେଜିଟେବଲ୍ ନେଇଛେ, ତାକୁ ବି ଏଇଥିରେ ଆଡ଼୍ କରିବା। ଦେଖିବେ, ମୋ ପିଆଜ ହେଇଗଲାଣି ଏଇଠି। ଦେଖନ୍ତୁ କେମିତି ହାଲକା ବ୍ରାଉନ୍ ହେଇଛି। ତ ଏଇଠି ଆମେ ଯାହା ବିନ୍ସ, ଟମାଟର, ତା ସହିତ କୋବି ଆଉ ଏଇଠି ପତ୍ରକୋବି ଆଉ କ୍ୟାପ୍ସିକମ୍ ନିହାତି ନେବେ ଆପଣମାନେ, ଯଦି ଆହୁରି ଟେଷ୍ଟି କରିବାକୁ ଚାହୁଁଛନ୍ତି। ତ ମୋ ପାଖରେ ରୁଟି ତ ଥିଲା, ବନେଇଦେଲି, କିନ୍ତୁ ଯେତିକି ବି ସାମାନ ଥିଲା ସେଇଥିରେ ବନେଇଥିଲି। ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ସବୁ ଭେଜିଟେବଲ୍କୁ ପକାଇଦେଲି ଟମାଟୋ ବି ସହିତ। ତା ସହିତ ଟମାଟୋ ଫୁଟିବା ପାଇଁ ଟିକେ ଲୁଣ ଦେଇଦେବା ଆଉ ତା ସହିତ ଯେଉଁ ରେଡ଼୍ ଚିଲି ରଖିଥିଲେ, ତାକୁ ବି ଦେଇଦେବା। ତାକୁ ଦେଇସାରିକି ଆମେ ଭଲ ଭାବରେ ଟିକେ ଏପଟ ସେପଟ କରିକି ଜଷ୍ଟ 2 ମିନିଟ୍ କ'ଣ କରିବା ନା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ସେଇଟା କ୍ରଞ୍ଚିନେସ୍ ତ ରହିବ, ଟିକେ ତା'ର ଯେଉଁ କଞ୍ଚା ସ୍ମେଲ୍ ଥାଏ ପରିବାର, ସେଇଟା କଞ୍ଚା ସ୍ମେଲ୍ଟା ପଳେଇବ ଆଉ ତା'ର କ୍ରଞ୍ଚିନେସ୍ଟା ବି ରହିବ। ଆମେ ଲୋ ଟୁ ମିଡ଼ିୟମ୍ ବାସ୍ 2ରୁ 3 ମିନିଟ୍ ହିଁ ଆମେ ତାକୁ ଘୋଡ଼େଇବା। ତାପରେ ଏଇଠି ଦେଖନ୍ତୁ, ମୋର ଟମାଟୋ ନରମ ହେଇଯାଇଛି, କିନ୍ତୁ ଫିଟିନି। ସେମିତି ମାନେ ନରମ ହେବା ଦରକାର। ତ ଏଇଠି ମୋର ସବୁ ହେଇଯାଇଛି। ଏବେ ଏଇଠି ମୁଁ ନେଇଯାଇଛି ଟିକେ ଚିକେନ୍ ମସଲା, ଆପଣ ମିଟ୍ ମସଲା ବି ନେଇପାରିବେ। ତା ସହିତ ଏଇ ଯେଉଁ ଚାଉମିନ୍ ମସଲା ରଖିଥିଲି, ତାକୁ ବି ନେଇଯାଇଛି। ତ ଏବେ ମସଲାକୁ ଆମେ ଭଲସେ ଗୋଳେଇ ଦେବା। ଚାଉମିନ୍ ମସଲା ହଉ, ମ୍ୟାଗି ମସଲା ହଉ, ତା ଏଇ ଦୁଇଟା ହିଁ ଦେଲେ ନିହାତି ତା'ର ଟେଷ୍ଟ ଭଲ ଆସେ। ଆଉ ଏଇଠି ଆମେ ସବୁ ସସ୍ ବଗେରା ବି ନେଇଯିବା, ଯେମିତିକି ସୋୟା ସସ୍ ଆଉ ଏଇଠି ଚିଲି ସସ୍, ତା ସହିତ ଟମାଟୋ ସସ୍। ବାସ୍, ଏଇ ତିନିଟା ସସ୍ ତ ଆମକୁ ନିହାତି ଦରକାର। ତ ଏଇ ତିନିଟା ସସ୍ ନେଇକି ଆମେ ଜଷ୍ଟ ବନେଇଦେବା। ବନେଇବା ଏତେ ଇଜି ନା, ଆପଣମାନେ ଝଟାକ ସେ ସ୍କୁଲ ଟିଫିନରେ ବି ପିଲାମାନଙ୍କୁ ଇଜିଲି ବନେଇକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ତାପରେ ଆମେ ଏଇଠି ହେଲା ମେନ୍ କାମ। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେ କର୍ଣ୍ଣଫ୍ଲୋର୍ଟାକୁ ଆମେ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ଫେଣ୍ଟି ଦେବା। ଆପଣ ପାଣି ବି ଗୋଟେ ହିସାବ ଥାଏ ନା, ଯଦି ଆପଣଙ୍କ ରୁଟିଟା ବାସି ହେଲେ ବି ଗୋଟେ ଗୋଟେ ରୁଟିଟା ନରମ ଥାଏ ଆଉ ଗୋଟେ ଗୋଟେ ରୁଟି ପୁରା ହାର୍ଡ଼ ହେଇଥାଏ। ଯଦି ନରମ ରୁଟି ଥିବ ନା, ତ ସେଥିରେ ପାଣି ବହୁତ କମ୍ ଦେବେ। ଯେମିତିକି ମୋର ରୁଟିଟା ନରମ ଅଛି, ତ ମୁଁ 2 ଟୀ ସ୍ପୁନ୍ ହିଁ ଚାମଚ ହିଁ ପାଣି ଦେଇଛି। ଯଦି ହାର୍ଡ଼ ଥିବ, ତାହେଲେ ଆଉ ଟିକେ ଏକ୍ସଟ୍ରା ପାଣି ଦେବେ, କାହିଁକିନା ରୁଟିଟା ଟିକେ ତା ସହିତ ଟିକେ ନରମ ହେବ, ମାନେ ମିଶିଲା ବେଳେ ମସଲାଟା। ଆଉ ବେଶୀ ପାଣି ଦେଲେ କ'ଣ ହେବ ନା, ରୁଟିଟା ଏକଦମ ସେ ଜାଉଆ ହେଇଯିବ, ତ ଖାଇବା ପାଇଁକି ଏତେ ଭଲ ଲାଗିବନି। ଯେହେତୁ ମୋ ରୁଟିଟା ନରମ ଥିଲା, ତ ସେଥିପାଇଁ ମୁଁ ଅଳ୍ପ କର୍ଣ୍ଣଫ୍ଲୋରରେ ଯେତିକି ଆବଶ୍ୟକ ଟିକେ ପାଣି ଦେଇକି ଗୋଳିବା ପାଇଁକି ମୁଁ ରୁଟିଟାକୁ ଏଇଠି ଗୋଳେଇ ଦେଲି। ଦେଖନ୍ତୁ, ଦେଖାଯାଉଛି ନା, ତା ଲୁକ୍ରୁ ଟିକେ ୟୁନିକ୍ ଭଳିଆ ସୁନ୍ଦର ଦେଖାଯାଉଛି ନା? ତ ଦେଖିବାକୁ ବି ଯେମିତି, ଖାଇବାକୁ ବି ଠିକ୍ ସେମିତି ଟେଷ୍ଟି। ତାକୁ ବାସ୍ 2ରୁ 3 ମିନିଟ୍, 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି ଟିକେ ସଜେଇ ଦେଇକି ପ୍ଲେଟ୍କୁ ବାହାର କରିକି ଟମାଟୋ, ପିଆଜ ସହିତ, ଆପଣ ଧନିଆ ପତ୍ର ଥିବ ଯଦି ନିହାତି ଆଡ଼୍ କରନ୍ତୁ, ଏକଦମ ସେ ମସ୍ତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।